କୁମରଗଡ଼ କେମିତି ଦେଖାଯିବ? ଏଇଟା ରାୟଗଡ଼ ଯିବା ରାସ୍ତା, ଏଇଟା ହେଉଛି ଆମ ଜରିଗାଁ ଯିବା ରାସ୍ତା, ଆଉ ଏପଟେ ବି ଦେଖିପାରୁଥିବେ ଏଇଟା ବସ୍ ଷ୍ଟାଣ୍ଡ ରହିଛି, ଆଉ ଏଇଟା ଆମର ଦୋଡ଼ରା ପଟେ ଯିବା ରାସ୍ତା ଯେଉଁଟା ଉମରକୋଟ ଟାଉନଟା ଆପଣମାନେ ଦେଖିପାରୁଥିବେ। ଉପର ଲୋକେସନଟା କେମିତି ଦେଖାଯାଉଛି? ଆକ୍ଚୁଆଲି ଆଜିର ଭିଡ଼ିଓରେ ମୁଁ କିଛି କହିବାକୁ ଆଉ କିଛି ଆପଣମାନଙ୍କୁ ସେୟାର କରିବାକୁ ଚେଷ୍ଟା କରୁଛି। ଭିଡ଼ିଓକୁ ଲାଷ୍ଟ ଯାଏ ନିହାତି ଭାବରେ ଦେଖିବେ। ଆଉ ଆମ ଘରେ କରେଣ୍ଟ ନଥିବା ଯୋଗୁଁ ଦେଖିପାରୁଥିବେ ଆମେ ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ ଆମେ ଚିକେନ୍ ରୋଷେଇଟି କରୁଛୁ, କେମିତି ଗୁରୁ ଗୁରୁ କରୁଛୁ। ଆଉ ଗରିବ ବଞ୍ଚିବା ନାହିଁ, ବହୁତ ମାନେ ଡିଫିକଲ୍ଟ ଏ ଦୁନିଆରେ। ଏଇଟା ମୋ ପାଇଁ ଗୋଟେ ଏକ୍ସପିରିଏନ୍ସର ଦିନ। ଆଉ ଏ ଫ୍ୟୁ ମୋମେଣ୍ଟସ୍ ଲେଟର୍ ମାନେ ଆଜି ସକାଳୁ ସକାଳୁ ଆମ ଘରେ ରୋଷେଇ ହେଉଛି ବସ୍ତା ଶାଗ, ଯେଉଁ ଭାଇମାନେ ଆମକୁ ଆଣିଦେଇଥିଲେ ସେଇଟା ଆଜି ଆମେ ରୋଷେଇ କରୁଛେ ଦେଖିପାରୁଥିବେ। ଆରେ ମୋ ଗେଲି ପୁରା ମନ ଧ୍ୟାନ ଦେଇକି ଏପଟେ ନିଆଁ ଲଗାଇକି ରୋଷେଇବାସ କରାଯାଉଛି। ସାଙ୍ଗମାନେ ଗେଲି ଟିକେ ବାହାରି ଯାଇଛି, ତ ସେଥିପାଇଁ ମୁଁ ଟିକେ ଘଣ୍ଟା ଘାଣ୍ଟି ଟିକେ କରିଦିଏ। ଆଉ ଦେଖିପାରୁଥିବେ କେମିତି, ଆଉ ବସ୍ତାକୁ ବାସ୍ତା ନା ବସ୍ତା କହିବେ। ଆଉ ଏଠି ଦେଖିପାରୁଥିବେ ମୁଁ ଉପରଠୁ ଗୋଟେ ଦେଉଛି କେମିତି ଦେଖାଯାଉଛି। ଆଉ ଆକ୍ଚୁଆଲି ଆଳୁ ପିସ୍ ପୁରୀ କୋଟିଂ କରିଦେଇଛନ୍ତି, ଆଉ ଦେଖିପାରୁଥିବେ କେମିତି ରୋଷା କରାଯାଉଛି। ଆଉ ଏପଟେ ନିଆଁ ବି ଭଲସେ ଲାଗୁନି, ଆଉ ଦେଖନ୍ତୁ ପାଖଠୁ କେମିତି ଦେଖାଯାଉଛି। ଓକେ, ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ପୁଣିଥରେ ମୁଁ ଉଦ୍ଧବ ଅଫିସିଆଲ ଚ୍ୟାନେଲରେ ସ୍ୱାଗତ କରେ। ଆଉ ଆଜିର ଲୋକେସନ୍ ଦେଖିପାରୁଥିବେ ଏଇଟା ହେଉଛି ଆମ ଉମରକୋଟ ଜାଗାଟା। ଆପଣମାନେ ପ୍ରାୟତଃ ଦେଖିଥିବେ ତଳଠୁ ଭିଡ଼ିଓ କ୍ୟାମେରାରେ ଦେଖିଥିବେ, ବଟ୍ ଆଜି ଉପରଠୁ ଆପଣମାନେ ଦେଖିପାରୁଥିବେ ଉମରକୋଟ କେମିତି ଦେଖାଯାଉଛି। ଏଇଟା ରାୟଗଡ଼ ଯିବା ରାସ୍ତା, ଏଇଟା ହେଉଛି ଆମ ଜରିଗାଁ ଯିବା ରାସ୍ତା, ଆଉ ଏପଟେ ବି ଦେଖିପାରୁଥିବେ ଏଇଟା ବସ୍ ଷ୍ଟାଣ୍ଡ ରହିଛି, ଆଉ ଏଇଟା ଆମର ଦୋଡ଼ରା ପଟେ ଯିବା ରାସ୍ତା ଯେଉଁଟାକି ନବରଙ୍ଗପୁର ମଧ୍ୟ ଯାଇ ହେବ ଏପଟେ। ଆଉ ଖାସ୍ କରି ଆପଣମାନେ ଭାବୁଥିବେ କି ଭାଇ ଉର୍ଦ୍ଧବ ଭାଇ କ'ଣ ପାଇଁ ଲୋକେସନ୍ ଦେଖାଉଛି ବୋଲି ଭାବୁଥିବ। ଆଉ ଉମରକୋଟ ଟାଉନରେ ମୁଁ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ମୁଁ କାମ କରିବାକୁ ଆସିଛି। ଏଇଟା ହେଉଛି ମୋର ମାନେ ପର୍ସନାଲ୍ କାମ, ଏଇଟା ଯେଉଁଟା କହିବେ ବାଲି ଅଛି, ତାପରେ ତଳଟୁ ଅଛି, ବଟ୍ ଆମେ ତଳଟୁ ଉପରକୁ ଚଢ଼ାଉଛୁ। ଆଉ ତଳେ ଦେଖିପାରୁଥିବେ ଏଇଠି ଅଛି ବାଲି, ଦେଖାଯାଉଥିବେ ନାହିଁ, ଏଇ ପାଖରେ ଦେଖୁଥିବେ ବାଲି ଅଛି, ଆଉ ସେ ବାଲିକୁ ଆଣିକି ଏ ପାଖରେ ଆମେମାନେ ଧୋଉଛୁ। ଆଉ ଏଇ ପ୍ରକାରରେ ଆମେ ଧରିକିନା ଆସୁଛୁ। ଆଉ ପ୍ରାୟତଃ ଲୋକମାନେ କହୁଥିଲେ କି ଉର୍ଦ୍ଧବ ଭାଇ ତମେ ୟୁଟ୍ୟୁବ୍ ଫେଡ଼ାରେ କ'ଣ କ'ଣ କାମ କରୁଛ ବୋଲି ନା କହୁଥିଲେ। ସେଇଟା ଆକ୍ଚୁଆଲି ମୁଁ ଆର୍ଟ କାମ ତ କରୁଛି, ପ୍ରାୟତଃ ସମସ୍ତେ ମୋ ବ୍ଲଗିଂରେ ଦେଖିଛନ୍ତି, ବଟ୍ ମୁଁ ଆଉ ପର୍ସନାଲ୍ କାମ ମଧ୍ୟ ଏଇ ପ୍ରକାର କରେ କି ଏଇ ଲେବର୍ କାମ ମଧ୍ୟ କରିଥାଏ, ଆଉ ଆମ ପେଟରୁ ବି ପୁସ୍ତକ କାହିଁକିନା ମୁଁ ଭାବୁନାହିଁ ଯେ ଉର୍ଦ୍ଧବ ଭାଇ ଗୋଟେ ଧନୀଗର ପୁଅ ବୋଲି ସେମିତି ଭାବୁନାହିଁ। ମୁଁ ମଧ୍ୟ ସେଇ ଗରିବ ଛୁଆ ଆଖା କାମ କରିଲେ ଖାଇବାଟେ ନହେଲେ ତ ନାହିଁ ସେମିତି ଆଖା। ଆଉ ଓକେ, ଦେଖିପାରୁଥିବେ ଉମର ଟାଉନ୍ ବି ବହୁତ ସୁନ୍ଦର ଆଖା ଲାଗୁଛି, ଉପରଠୁ ଦେଖିଲା ବେଳେ ମସ୍ତ ଲାଗୁଛି। ଆଉ ଏଠି ଢେର ସାରା ଲୋକ ଅଛନ୍ତି, ଆର୍ ସେପଟେ ବସ୍ ବି ଗୋଟେ ଲାଗିଛି, ଆଉ ଏପଟେ ଗୋଟେ ନୂମର ମନ୍ଦିର ଅଛି ଆପଣମାନେ ପ୍ରାୟତଃ ଦେଖିଥିବେ, ଆଉ ପେଟେ ଚକ୍ ଲାଗିଛି। ଆଉ ଉମରକୋଟଟା ଉପରଠୁ ଦେଖିଲା ବେଳେ କେମିତି ଦେଖାଯାଉଛି ଦେଖିପାରୁଥିବେ, ଆହା କି ସୁନ୍ଦର। ହେ ହେଉଛି ମୋର ଲାଇଫ୍ର କିଛି ଦୁଃଖ ଭରା ଦିନ, ଆଉ ଆପଣମାନଙ୍କ ଉପରକୁ ନେଇକି ଯାଉଛି। ଆଉ କିଛି ଲାଇଫ୍ ଷ୍ଟୋରି ବିଷୟରେ ମଧ୍ୟ ଆପଣମାନଙ୍କୁ ସେୟାର କରିବାର ଅଛି। ଆଉ ଦେଖିପାରୁଥିବେ ଆଜିକାଲି ଡେଟ୍ରେ ଲୋକମାନେ କେତେ ଅସୁବିଧାରେ ପଡ଼ୁଛନ୍ତି, କେତେ ଦୁଃଖଗ୍ରସ୍ତ, ଆକ୍ସିଡ଼େଣ୍ଟ, ଏମିତି ଅନେକ ପ୍ରକାର ଅଛି। ସେଥିପାଇଁ ଆମ୍ବୁଲାନ୍ସ ମଧ୍ୟ ତା ନିଜ କାମରେ ବ୍ୟତିବ୍ୟସ୍ତ, ଆଉ ମୁଁ ମଧ୍ୟ। ତ ହାଇ ସାଙ୍ଗମାନେ, ଜଷ୍ଟ ମୁଁ ଖାଇବାକୁ ବସିଛି ଦେଖିପାରୁଥିବେ। ଆଉ ଏଠି ଅଛି ସବୁ ମାନେ ମୋର ଏଠି ଭାତ ଅଛି, ତାପରେ ଏଠି ମରିଚ ଦୁଇଟା ଆଣିଛି, ଆଉ ପଟେ ବାସ୍ତା ଭଜା ହେଇକିନା ଅଛି, ଆଳୁ ସହିତ ମିକ୍ସ ହେଇକିନା ଅଛି, ଆଉ ପାଣି ବଟଲ୍ ଅଛି। ଆଉ ମୁଁ ଏଥର ନା ସାଙ୍ଗମାନେ ମୁଁ ଯାହା ଏକ୍ସପିରିଏନ୍ସ କରୁଛି ନା, ଗରିବ ହେବା ନା ବହୁତ କଷ୍ଟକର, ଆଉ ଗରିବ ବଞ୍ଚିବା ନାହିଁ ବହୁତ ମାନେ ଡିଫିକଲ୍ଟ ଏ ଦୁନିଆରେ। ବାପ୍, ଏଇଟା ହିଁ ମୋ ପାଇଁ ଗୋଟେ ଏକ୍ସପିରିଏନ୍ସର ଦିନ। ଆଉ ଆକ୍ଚୁଆଲି ଆମ ଆଦିବାସୀ ଲୋକମାନେ ଯେଉଁମାନେ ପରିଶ୍ରମ କରି ଖାଉଛନ୍ତି ନା, ତ ସେମାନେ କେମିତି କଷ୍ଟ କରି ଖାଉନଥିବେ ସେଇଟା ଆକ୍ଚୁଆଲି ମୁଁ ଜାଣିପାରୁଛି। ଆଉ ଯେଉଁ ବାଲି ଏବେ ମୁଁ ଆଣୁଥିଲି ନା, ସେ ବାଲି ପାଖରେ ଆକା ମୁଁ ବସିଛି, ଆଉ ଚାତି ଉପରେ ଆକା ଅଛି। ଆଉ ଠିକ୍ ଅଛି, ମୁଁ ଖାଇସାରିକି ଠିକ୍ ସାଙ୍ଗ ମାନେ ସାଙ୍ଗମାନେ ବର୍ତ୍ତମାନ ସମସ୍ତେ ଯାଇଛି ଦେଖିପାରୁଥିବେ, ଆଉ ଢେର ସାରା ବାଲିକୁ ପାଖରେ ଥିବା ସାରା ହେଇଛି ଦେଖିପାରୁଥିବେ। ଏ ଯାଇ କରିଥିଲା ବେଳେ ମୁଁ ଭିଡ଼ିଓ ସୁଟିଂ କରିଥିଲି, ବର୍ତ୍ତମାନ ବହୁତ ମାନେ ବର୍ଷା ହେଉଥିଲା ନା ସାଙ୍ଗମାନେ, ସେଥିପାଇଁ ମୁଁ ସୁଟିଂ କରିଲି ନାହିଁ, କାହିଁକି ନା ଦେଖିପାରୁଥିବେ ସିଆଡ଼େ ଛତୁଆ ଛାତା ଉଡ଼ିକିନା ଆମେ ସଜାଉଛନ୍ତି, ରେନକୋଟ୍ ଯାକ ପିନ୍ଧୁଛନ୍ତି, ପର୍ଯ୍ୟନ୍ତ ମାନେ ବର୍ଷା କମି ନାହିଁ, ବର୍ଷା ହେଉଛି, ବୋଇଂ ଖରା ଖା ବର୍ଷା ହେଉଛି। ଏପଟେ ଦେଖିପାରୁଥିବେ କେମିତି ବର୍ଷା ହେଉଛି ଭାଇ, ଆଉ ଏବେ ଯାଏଁ ବର୍ଷା କମି ନାହିଁ, ଆଉ ମୁଁ ତଳକୁ ନେଇକି ମଧ୍ୟ ଦେଖେଇଦେବି। ଆଉ ବର୍ଷାରେ କେତେ ପରିଶ୍ରମ, କେତେ କାମ କରିବାକୁ ପଡ଼ିଲା। ଆଉ ଏପଟେ ଦେଖିପାରୁଥିବେ ମୁଁ ସିଡ଼ି ଦେଖାଇ ନଥିଲି, ଏମିତିଆ ଫାଉଜ ଯାକ ରହିଛି, ଆଉ ଉଲବା ପାଇଁ ବହୁତ ଡର ଲାଗିବ।
आ सीढ़ी एत स्टेप अच्छे कि मैंने लंबा लंबा स्टेप पकड़ा पड़े आ देख पारे कमी पा जाक बुलवाई डर लगे आँ कर मुतल को नहीं जाऊली यहाँ मानने तीन तलार बिल्डिंग बाल्टा उपर को चढ़ाऊ एक्चुअली मुझ लाइफ स्टाइल विषय टोटाल देखा देपट रही मोर बैगटा आग पाठ धरीनी आ मुझे देखिए आउ तल को जाऊँ गोटे तले भी गोटे सीढ़ी गोटे लगे पानी ले दो बुझो आ फोटो सीढ़ी अच्छे देख पारे तले बात मानते समाप्त होलापट देखते बर्षार केमती हो लोक मैंने भी सीढ़ी लगी लास्ट सीढ़ीटा देख पारे आम काम करूँ बात सब देख पारे आ सब बा को आम उपर चढ़ देख पारे मुझ चौक पाखे रखा अच्छे मोर टाउन पाखे रखा आ ऊपर को मैं आप देखा निए कि केमती मैंने उपरे चढ़ाऊल आख पारे उपरे केमी रही आम एत दूर टू मानने तल टू एत दूर आम चढ़ाऊल एक्चुअली तो ये मुल कि ना प्रायत तो केते जन समस्ते एमती काम करती कितु ये जो काम करवाटना केते हार्डवर्क से एक्सपीरियंस करा ही आपको सेयार करुच्छी ता मान नुए आज गुर्द भाई काम कर लगे ना ये सब जाक ये आग्रा बाग्रा खोची बोली ना भावत बट यहाँ किसी लाइफ रिच्छ अंश जिनस जोटा कि आम मैंने करवाक पड़ी आमर लाइफ को केमती बचुटा एक्चुअली एक्सपीरियंस दिन आईपटे देख पारे मो जी एफ एपटे टमाटो कटिंग करचुअली सन्या होगा सांग से आसला बेला भिड सुट कर ना डायरेक्ट आम रोसईवास को देखे ने आईपटे मुझ चिकेन आनी जो पैसा आप भल भाव जानते आम जिते इनकम करवा काम करवा से ही आम सब जाक खाऊ आपटे लटकी जामती चुमुक बोलिया देख पारे आम चिकेन केमती आईकिना अच्छे आज आम एक्चुअली चिकेन खाने लगे मसी दौटे एमतीया चिकेन जाक रही हाँ कि सुंदर गुडु गुडु तापर मो बिल सियाड़े नहीं जाऊँ ओके एक्चुअली मानने लाइन ना से कड़ी में तेल पकईचु तापर कौन करार अच्छे ना आम आलू जाक ये टर्च लाइट द्वारा ही देखा टमाटा कौन कौन रही आईपटे चिकेन को मानने भलसे वाश कर सफा करना ए कड़ाई में रोष कराब प्रायत जानते हेल्ले भी मुझे टिक कर दे आम कमी रोष कर लाइट धरिकिना टर्च लाइट जोटा सन लाइटा आ चिकेन होंग मैंने भी एमती कौन आपण जीवन में मो पूरी लाइफ स्टाइल बचुच कि ना दयाक निहतरे कमेंट टिक करेंगे आ मुझे जानवाई चाहे केमती आप लाइफ स्टाइल भी केमती मो पूरी ना कि हाई फाई थी प्रायत तो मुझे जापर ना तो देख पारे कमी रोष कर लाइट करना देखा दे चिकेन ऑलरेडी फटाफट हेवी कलर अच्छे निया लगना देख पारे निया केमती मो गिली को देख दिखु कान नाक सब कौन कह देख पारे कमी बल से टे फ्राए करवा बल से टे ये करवा तापर आम खाया एक्चुअली मोर किसी दुखर दिन था आमती दिन प्राय तो आसे केम को मैं करवा पड़े ना सांग मैंने से प्रकार कर एक्चुअली वीडियो को मतलब बेस लंग करें ना कहीं आपड़ मैं मतलब बोरींग से मो परी लाइफ आ मो परी जीवन एक्चुअली आपको सेयार करुच्चे आपण मतामत कौन मुझे जाने ना बट वीडियो की पाखे शेष करवा आज जब भिडियो भल लगे ना तो भाव लाइक सेयार सब्सक्राइब निहत करेंगे आउ बहुत मतलब सेयार करते मतलब भल भाव दिंतु बाय बाय लव यू।